ମହଙ୍ଗା ପଡ଼ିପାରେ ମାସ୍କ ନ ପିନ୍ଧିବା, କଟିବ ଜୋରିମାନା, ହୋଇପାରେ ଜେଲ୍। ମାସ୍କ ନ ପିନ୍ଧିବା ଏଥର ପଡ଼ିବ ମହଙ୍ଗା, କଟିବ ମୋଟା ଅଙ୍କର ଜୋରିମାନା, ତା ସହିତ ହୋଇପାରେ ଜେଲ୍। ଶହେ କି ଦୁଇଶହ ନୁହେଁ, ମାସ୍କ ବିନା ଧରା ପଡ଼ିଲେ ଦେବାକୁ ହେବ ଏକ ଲକ୍ଷ ଟଙ୍କା। ଏଭଳି କାହାଣୀ ହୁଏତ ଆପଣ ଫିଲ୍ମରେ ହିଁ ଦେଖିଥିବେ। କଡ଼ା ଟ୍ରାଫିକ୍ ନିୟମ, ମୋଟା ଅଙ୍କର ଜୋରିମାନା, ଆଉ ଶେଷରେ ଜେଲ୍। ହେଲେ ଆମେ ଏଠି କେଉଁ ଫିଲ୍ମ କଥା କହୁନୁ, ଏଭଳି କଡ଼ା ନିୟମ ଆଣିଛନ୍ତି ରାଜ୍ୟ ସରକାର। ହଁ, ଠିକ୍ ଶୁଣିଲେ ଆପଣ, ଏଭଳି କଡ଼ା ନିୟମ ଲାଗୁ କରିଛନ୍ତି ଝାଡ଼ଖଣ୍ଡ ସରକାର। ଏନେଇ ଅଣାଯାଇଥିବା ଅଧ୍ୟାଦେଶ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଅମାନିଆଙ୍କୁ ସାବାଡ଼ କରିବା ସହ କରୋନା ନିୟମକୁ କଡ଼ାକଡ଼ି ମାନିବାକୁ ଏଭଳି ନିୟମ କରାଯାଇଛି। ସେପଟେ ରିପୋର୍ଟ ଅନୁସାରେ ରାଜଧାନୀ ରାଞ୍ଚିରେ ନା ବଡ଼ ଧରଣର ଚେକିଂ ଥିଲା, ନା ବ୍ଲକିଂ। କିଛି ଲୋକ ବିନା ମାସ୍କରେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ସେପଟେ ଝାଡ଼ଖଣ୍ଡରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ଟପି ସାରିଛି। ତେବେ ସରକାର ଏବଂ ଲୋକମାନେ ଏହି ନିୟମକୁ କେତେ ଦୂର ପାଳନ କରୁଛନ୍ତି ତାହା ଦେଖିବାର ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।